ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ବିକାଶ ଆର୍ ଆପଣମାନଙ୍କୁ ସ୍ୱାଗତ କରୁଛେ ସମ୍ବଲପୁରୀ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେମାନେ ଗୋଟେ ଏନ୍ତା ଆପ୍ଲିକେସନ୍ ବାବଦରେ ଜାନ୍ମା, ଯେନ୍ ଆପ୍ଲିକେସନ୍ରୁ ଆପଣମାନେ ନିଜର ଦରକାର ଟାଇମ୍ରେ ହଜାରରୁ ଲକ୍ଷେ ଟଙ୍କା ତକ ଲୋନ୍ ଗୋଟିଏ ମିନିଟ୍ରେ ପାଇପାରିବେ। ତ ସାଙ୍ଗମାନେ, ଏଥିର୍ଲାଗି ଆପଣମାନଙ୍କର ପାଖରେ ଦୁଇଟା ଡକୁମେଣ୍ଟ ଥିବା ଜରୁରୀ ହେ, ଗୋଟିଏ ହେଉଛି ଆଧାର କାର୍ଡ଼ ଆଉ ଗୋଟିଏ ହେଉଛି ପାନ୍ କାର୍ଡ଼। ଯଦି ଆପଣମାନଙ୍କର ପାଖେ ଆଧାର କାର୍ଡ଼ ଆର୍ ପାନ୍ କାର୍ଡ଼ ଅଛି, ତାହେଲେ ଆପଣମାନଙ୍କୁ ଆର୍ କାହାରିର୍ ଆଗେ ହାତ ଯୋଡ଼ି କରି ପଇସା ମାଗବାର୍କେ ନାଇଁ ପଡ଼େନ। ତ ଆପଣମାନେ ଏଇ ଆପ୍ଲିକେସନ୍ରୁ ହଜାରରୁ ଲକ୍ଷେ ଟଙ୍କା ତକ ଲୋନ୍ ଆରାମସେ ଆଣିପାରିବେ। ଯଦି ଆପଣମାନେ ଲୋନ୍ ଆଣବାର୍କେ ଚାହୁଁଛନ୍, ଏଇ ଭିଡ଼ିଓଟାକେ ଟିକେ ବି ସେଭ୍ ନାଇଁ କରନ୍, ଆଉ ପୁରା ଦେଖୁନ୍। ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଇଁ ଲାଇଭ୍ ଲୋନ୍ ଆଣିକରି ଦେଖାମି। ତ ଯଦି ଭିଡ଼ିଓ ପସନ୍ଦ ଲାଗ୍ବା, ଭିଡ଼ିଓକେ ଲାଇକ୍ କରିବେ ଆର୍ ନିଜର ସବୁ ସାଙ୍ଗମାନଙ୍କର ସାଙ୍ଗେ ସେୟାର କରିବେ। ସବକିରନ୍ ପହେଲା ଆପଣମାନେ ପ୍ଲେ ଷ୍ଟୋର୍କେ ପଲେଇ ଯିବେ। ପ୍ଲେ ଷ୍ଟୋର୍କେ ଗଲା ପରେ ଆପଣମାନେ ଏନେ କ୍ୟାସ୍ବିନ୍ ବୋଲିକରି ସର୍ଚ୍ଚ ମାରିବେ। କ୍ୟାସ୍ବିନ୍ ବୋଲିକରି ସର୍ଚ୍ଚ ମାରି ସାରିଲା ପରେ ଆପଣମାନେ ଏନ୍ତା ଇଣ୍ଟରଫେସ୍ର ଆପ୍ଲିକେସନ୍ଟେ ପାଇଯିବେ। ଆର୍ ଆପଣମାନେ ଏ ଆପ୍ଲିକେସନ୍କେ ନିଜର ଫୋନ୍ରେ ଡାଉନଲୋଡ଼୍ କରିନେବେ। ଏ ଆପ୍ଲିକେସନ୍ର ଲିଙ୍କ୍ ଆପଣମାନେ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ବି ପାଇଯିବେ, ସେନୁ ବି ଯାଇକରି ଡାଉନଲୋଡ଼୍ କରିପାରିବେ। ତ ଏ ଆପ୍ଲିକେସନ୍କେ ଡାଉନଲୋଡ଼୍ କରି ସାରିଲା ପରେ ଆପଣମାନେ ଏଇଟାକେ ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣମାନେ ଏନେ ଗୋଟେ ଏନ୍ତା ଇଣ୍ଟରଫେସ୍ଟେ ଖୋଲ୍ବା, ଯେନେକି ଆପଣମାନେ ଓକେ ଲେଟ୍ ଷ୍ଟାର୍ଟକେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କ ଜାଣା ବି ଆବା ସବୁ ଏଲାଓ କରିଦେବେ। ତ ଏଲାଓ କରିସାରିଲା ପରେ ଆପଣମାନେ ଇନେ ନିଜର ମୋବାଇଲ୍ ନମ୍ବର୍ ଦେଇଦେବେ। ସାଙ୍ଗମାନେ, ଇନେ ଏନ୍ତା ମୋବାଇଲ୍ ନମ୍ବର୍ ଦେବେ ଯେନ ମୋବାଇଲ୍ ନମ୍ବର୍ଟା ଆପଣମାନଙ୍କର ଆଧାର କାର୍ଡ଼ରେ ଲିଙ୍କ୍ ହେଇଛି। ତ ସେ ମୋବାଇଲ୍ ନମ୍ବର୍ ଦେଇସାରିଲା ପରେ ଆପଣମାନେ ଇନେ ନେକ୍ସଟ୍ ବଟନ୍କେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ମୋବାଇଲ୍କେ ଗୋଟେ OTP ଆସ୍ବା। ତ ସେ OTPଟା ଇନେ ଏଣ୍ଟର୍ କରିବେ। ତ ମୁଇଁ OTPକେ ୱେଟ୍ କରସି। ସାଙ୍ଗମାନେ, OTP ଆସିସାରିଲା ପରେ ଅଟୋମେଟିକଲି ଇନେ ଭେରିଫାଏ କରିଦେଲା। ତ ଆପଣମାନେ ଏନ୍ତା ଅପସନ୍ଟେ ଦେଖିପାରିବେ, ଯେନେକି ଆପଣମାନଙ୍କୁ ଲେଖିଦେବା ଯେ ଆପଣମାନେ ପହେଲା କେତେ ଟଙ୍କାର ଲୋନ୍ ଆଣବାର୍ ଲାଗି ଏଲିଜିବୁଲ୍ ଆଁ। ତ ମୁଇଁ ଇନେ 4,000 ଟଙ୍କାର ଲୋନ୍ ଆଣବାର୍ ଲାଗି ପହେଲା ଏଲିଜିବୁଲ୍ ଆଁ। ତ ସବକରନ୍ତୁ, ପହେଲା ମୁଇଁ 4,000 ଟଙ୍କା ଲୋନ୍ ଆଣିପାରମି। ତାର ପରେ ଯଦି ମୁଇଁ ସେ 4,000 ଟଙ୍କା ସୁଝିଦେଲି, ତାହେଲେ ଆପଣମାନଙ୍କୁ ଲିମିଟ୍ ବଢ଼ିଯିବା। ତ ଆପଣମାନେ ଏନ୍ତା ଏନ୍ତା କରି 1,00,000 ଟଙ୍କାର ଲୋନ୍ ବି ଇନେ ଆଣିପାରିବେ। ତ ଏନ୍ତା ଇଣ୍ଟରଫେସ୍ ଆସିଲା ପରେ ଆପଣମାନେ ଇନେ କଣ୍ଟିନ୍ୟୁ ଟୁ ଆପ୍ଲାଏକେ କ୍ଲିକ୍ କରିବେ। ତ ଇନ୍କେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଇନେ ଦୁଇଟା ଡକୁମେଣ୍ଟ ମାଗିଛି। ଗୋଟେ ଡକୁମେଣ୍ଟ ହେଉଛି ପାନ୍ କାର୍ଡ଼ର ଫ୍ରଣ୍ଟ ସାଇଜ୍ର ଫଟୋ, ଆର୍ ଆପଣମାନଙ୍କର ସେଲ୍ଫିଟି। ତ ଇନେ ମୁଇଁ ଦେଇଦେଉଛେଁ, ଫଟାଫଟ୍ ସବୁ ଡକୁମେଣ୍ଟ ଭରି ଦେଉଛେଁ। ତ ସାଙ୍ଗମାନେ, ମୁଇଁ ମୋର ଫଟୋ ଆର୍ ପାନ୍ କାର୍ଡ଼ର ଫଟୋ ଦେଇଦେଲି ନ ଇନେ। ତାର ପରେ ଆପଣମାନେ ଇନେ ଦେଖିପାରୁଥିବେ ଆଡ୍ରେସ୍ ପ୍ରୁଫ୍ ବୋଲି ଗୋଟେ ଅପସନ୍ଟେ ଅଛି, ଇନ୍କେ କ୍ଲିକ୍ କରିବେ। ତ ଇନେ ଆପଣମାନେ ଦେଖିପାରୁଥିବେ ଆଡ୍ରେସ୍ ପ୍ରୁଫ୍ ଲାଗି ଆପଣମାନେ ନିଜର ଭୋଟର ଆଇଡ଼ି କିମ୍ବା ଆଧାର କାର୍ଡ଼ କିମ୍ବା ପାସପୋର୍ଟ ଦେଇପାରିବେ। ତ ମୁଇଁ ଇନେ ଆଧାର କାର୍ଡ଼ ଦେଇଦେଉଛେଁ। ତ ଆଧାର କାର୍ଡ଼ ଦେଲା ପରେ ଆପଣମାନେ ଦେଖିପାରୁଥିବେ ଆଧାର କାର୍ଡ଼ର ଫ୍ରଣ୍ଟ ପେଜ୍ ଆର୍ ବ୍ୟାକ୍ ସାଇଡ଼୍ର ଫଟୋ ଇନେ ଦେବାର୍କେ କହୁଛି। ତ ମୁଇଁ ଇନେ ଫଟାଫଟ୍ ଦେଇଦେଉଛେଁ। ସାଙ୍ଗମାନେ, ସବୁ ଡକୁମେଣ୍ଟର ଫଟୋ ଦେଇସାରିଲା ପରେ ଆପଣମାନେ ଇନେ କଣ୍ଟିନ୍ୟୁକେ କ୍ଲିକ୍ କରିବେ। କଣ୍ଟିନ୍ୟୁକେ କ୍ଲିକ୍ କରିସାରିଲା ପରେ ଆପଣମାନେ ଇନେ ସବୁ ଡିଟେଲ୍ସ ଆସିଯିବା। ଆପଣମାନେ ଇନେ କେତେ ପଢ଼ୁଛନ୍, ଏଜୁକେସନ୍ କ୍ୱାଲିଫିକେସନ୍ ଦେବେ। ତ ମୁଇଁ ଇନେ ଦେଇଦେଉଛେଁ। ଆପଣମାନେ ଇନେ ମ୍ୟାରିଟାଲ୍ ସ୍ଟାଟସ୍ ଦେବେ। ଆପଣମାନେ ଇନେ ଯଦି ମ୍ୟାରେଜ୍ କହିଛନ୍ ବୋଲେ ମ୍ୟାରେଜ୍ ମାରିବେ, ନାହିଁ ଅନମ୍ୟାରେଜ୍ ମାରିବେ। ତାପରେ କ୍ଲିକ୍, ଆପଣମାନେ କଣ୍ଟିନ୍ୟୁକେ କ୍ଲିକ୍ କରିବେ। କଣ୍ଟିନ୍ୟୁକେ କ୍ଲିକ୍ କରିସାରିଲା ପରେ ଆପଣମାନେ ଇନେ ଅର୍ଜେଣ୍ଟ କଣ୍ଟାକ୍ଟ, ଆପଣମାନେ ଯଦି ଲୋନ୍ ସୁଝାବା, ଯଦି ଆପଣମାନଙ୍କର ଫୋନ୍ ନାଇଁ ଲାଗ୍ଲା ବେଲେ ଆପଣମାନେ ଇନେ ଚାହିଁବେ ବୋଲେ ଅଲଗା କାହାର ବି ନମ୍ବର୍ ଦେଇପାରିବେ। ତ ମୁଇଁ ଇନେ ଦେଇଦେଉଛେଁ ଫାଦର୍ର ନମ୍ବର୍। ଆପଣମାନେ ଆର୍ ଗୋଟେ ରେଫରେନ୍ସ ଇନେ ଦେବାର୍କେ ପଡ଼୍ବା, ଆର୍ ଜଣଙ୍କର ନମ୍ବର୍ ଦେବାର୍କେ ପଡ଼୍ବା। ଯଦି ଆପଣମାନଙ୍କ ନମ୍ବର୍କେ ଫୋନ୍ ନାଇଁ ଲାଗ୍ଲା ବେଲେ ଏମାନଙ୍କ ନମ୍ବର୍କେ ଆପଣମାନଙ୍କ ଯେନ୍ କମ୍ପାନୀ ଅଛେ ଫୋନ୍ କରିବେ। ତ ମୁଇଁ ଇନେ ମୋର ବ୍ରଦର୍ର ବି ଦେଇଦେଉଛେଁ ନମ୍ବର୍। ସବୁ ଡିଟେଲ୍ସ ଦେଇସାରିଲା ପରେ ଆପଣମାନେ ଇନେ ସବମିଟ୍ ଆପ୍ଲିକେସନ୍କେ କ୍ଲିକ୍ କରିବେ। ତ ଇନ୍କେ କ୍ଲିକ୍ ଦେଲା ପରେ ଆପଣମାନେ ଦେଖିପାରୁଥିବେ ଇନେ ଆପ୍ଲାଏ ବୋଲି ଗୋଟେ ଅପସନ୍ଟେ ଅଛେ, ଇନ୍କେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଇନେ ଦେଖିପାରୁଥିବେ ଆପଣମାନଙ୍କର ଯାହା ବି ଯେନ୍ ଡକୁମେଣ୍ଟ ଅଛେ, ସେ ଡକୁମେଣ୍ଟ ଇନେ ଆପ୍ରୁଭ୍ ହେବା ଲାଗି ଯାଇଛି। ତ ଆପଣମାନଙ୍କର ଡକୁମେଣ୍ଟ ଆପ୍ରୁଭ୍ ହେଇସାରିଲା ପରେ ଆପଣମାନଙ୍କୁ ଲୋନ୍ ମିଳିବା। ତ ଆପ୍ରୁଭ୍ ହେବା ତକ ଆମେ ୱେଟ୍ କରୁ। ତ ଆପଣମାନେ ଦେଖିପାରୁଥିବେ ଉପରୁ ଗୋଟେ ନୋଟିଫିକେସନ୍ ଆସିଲା ମନିକେ, ଆପ୍ଲିକେସନ୍ ଆପ୍ରୁଭ୍ ବୋଲିକରି। ଯେତେବେଳେ ଆପଣମାନଙ୍କର କ୍ୟାସ୍ବିନ୍ର ଆପ୍ଲିକେସନ୍ ଆପ୍ରୁଭ୍ ହେଇଯିବା, ଆପଣମାନଙ୍କ ନିକେ ବି ଏନ୍ତା ନୋଟିଫିକେସନ୍ଟେ ପଲେଇ ହେବା। ତ ଏନ୍ତା ନୋଟିଫିକେସନ୍ ଆସିସାରିଲା ପରେ ଆପଣମାନେ କ୍ୟାସ୍ବିନ୍ ଆପ୍ଲିକେସନ୍କେ ଫେନି ଓପନ୍ କରିବେ।
ତ ଆପ୍ଲିକେସନ୍କେ ଓପନ୍ କଲା ପରେ ଆପଣମାନେ ଇନେ ଦେଖିପାରୁଥିବେ ଏନ୍ତା ଇଣ୍ଟରଫେସ୍ଟେ ପଲେଇ ଆଇଲା। ତ ମୋତେ ଇନେ ପହେଲା ମୁଇଁ 2000 ଟଙ୍କାର ଲୋନ୍ ଆଣବାର୍କେ ଚାହୁଁଛେ। ତ ଏଇ 2000 ଟଙ୍କାର ଲୋନ୍ ମୁଇଁ 15 ଦିନ ଲାଗି ଆଣମି। ତ 15 ଦିନ ଭିତରେ ମୋତେ ଶୁଝିବାର୍କେ ଅଛି ଏଇ ଲୋନ୍ଟା। ତ ଆପଣମାନେ ଦେଖିପାରୁଥିବେ ଇନେ ଯଦି ମୁଇଁ 2000 ଟଙ୍କାର ଲୋନ୍ ଆଣିଲି, ଆପଣମାନେ 2300 ଟଙ୍କା ଇନେ ଫିସ୍ଟା ପେ କରବାର୍କେ ପଡ଼୍ବା। ତ ଆପଣମାନଙ୍କୁ 300 ଟଙ୍କା ଏକ୍ସଟ୍ରା ଦେବାର୍କେ ପଡ଼୍ବା। ତ ଆପଣମାନେ ଭାବୁଥିବେ 300 ଟଙ୍କା କରିଦେବ ବୋଲିକରି, ହେଲେ କାହାର ଆଗେ ହାତ ଯୋଡ଼ବାର ଅପେକ୍ଷା 300 ଟଙ୍କା ଆପଣମାନେ ଦେଇଦେବେ ବୋଲେ ଚଲବା ଗୋଟେ ପ୍ରକାରେ। ତ ଯଦି ଆପଣମାନେ ଲୋନ୍ ଆଣବାର୍କେ ଚାହୁଁଛନ୍, ତାପରେ ନେକ୍ସଟ ବଟନ୍କେ କ୍ଲିକ୍ କରିବେ। ତ ନେକ୍ସଟ ବଟନ୍କେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ ଇନେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଆଡ୍ କରବାର୍କେ କହୁଛେ। ତ ଆପଣମାନେ ଇନେ ନିଜର ବ୍ୟାଙ୍କ ଆକାଉଣ୍ଟ ଯେନ୍ ଆକାଉଣ୍ଟରେ ପଇସା ଚାହୁଁଛନ୍ ସେ ଆକାଉଣ୍ଟର ଇନେ ଆକାଉଣ୍ଟ ଆଡ୍ କରିଦେବେ। ତ ଇନେ ମୁଇଁ ଆଡ୍ ଆକାଉଣ୍ଟକେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଇନେ IFC କୋଡ଼, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆଉ କନଫର୍ମ ଆକାଉଣ୍ଟ ନମ୍ବର ଦେବାର୍କେ କହୁଛେ। ତ ମୁଇଁ ଇନେ IFC କୋଡ଼ ଆଉ ବ୍ୟାଙ୍କ ଆକାଉଣ୍ଟ ନମ୍ବର ସବୁ ଦେଇଦେଉଛେ। ତ ସାଙ୍ଗମାନେ ଆପଣମାନେ ନିଜର ବ୍ୟାଙ୍କ ଡିଟେଲ୍ସକେ ଭଲ ଭାବେ ଇନେ ଦେଇସାରିଲା ପରେ ଆପଣମାନେ ଦେଖିପାରୁଥିବେ ଆଇ ହାଭ୍ କେୟାରଫୁଲି ରିଡ୍ ଆଣ୍ଡ ଅଣ୍ଡରଷ୍ଟାଣ୍ଡ ବୋଲି ଗୋଟେ ଅପସନ୍ଟେ ଅଛି, ଇନ୍କେ କ୍ଲିକ୍ କରିବେ ଆର୍ ଆପଣମାନେ କନଫର୍ମ ଟୁ କଣ୍ଟିନ୍ୟୁକେ କ୍ଲିକ୍ କରିବେ। ତ ଇନ୍କେ କ୍ଲିକ୍ କଲା ପରେ ଆପଣମାନେ ଭେରିଫାଏ ହେବା ସବୁ। ତ ସାଙ୍ଗମାନେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟଟା ଆଡ଼୍ ହୋଇଗଲା ନଇନେ। ତ ସାଙ୍ଗମାନେ ସବୁ ହୋଇଗଲା ଆର୍ ଆପଣମାନଙ୍କ ଲୋନ୍ ବି ସଡନ୍ ଏକା ମିଳିଯିବା। ତ ଆପଣମାନେ ଦେଖିପାରୁଥିବେ ଉପରୁ ମୋତେ ମେସେଜ ପଳେଇ ଆଇଲାନ ୟୋର୍ ଇଣ୍ଡିଆନ୍ ବ୍ୟାଙ୍କ ୱାଚ୍ କ୍ରେଡ଼ିଟ୍ ଇଣ୍ଡିଆନ୍ ବ୍ୟାଙ୍କ କ୍ରେଡ଼ିଟ୍ ବାଏ RS1। ତାହେଲେ ଆପଣମାନେ ଦେଖିପାରୁଥିବେ ଇନେ ମୋ ଲୋନ୍ଟା ଆପ୍ଲିକେସନ୍ଟା ଆପ୍ରୁଭ୍ ହୋଇଗଲାନ। ତ ସାଙ୍ଗମାନେ ଆପଣମାନେ ନିଜର ବ୍ୟାଙ୍କ ଡିଟେଲ୍ସକେ ଭଲ ଭାବେ ଦେଇସାରିଲା ପରେ ଆର୍ କଣ୍ଟିନ୍ୟୁକେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଆକାଉଣ୍ଟରେ ଗୋଟିଏ ମିନିଟ୍ ଭିତରେ 2000 ଟଙ୍କା ପଡ଼ିଯିବା। ତ ଆପଣମାନେ ଇନେ ଯେତେ ଟଙ୍କାର ବି ଲୋନ୍ ଆଣିବେ ଭିତରେ ଆପଣମାନଙ୍କ ଲୋନ୍ ଆପ୍ରୁଭ୍ ହୋଇଯିବା ଆର୍ ଆପଣମାନେ ଦେଖିପାରୁଥିବେ ଏନ୍ତା ନୋଟିଫିକେସନ୍ ଆସିଯିବା ଲୋନ୍ ସକ୍ସେସଫୁଲ୍ ବୋଲିକରି ଆର୍ ଆପଣମାନଙ୍କର ଆକାଉଣ୍ଟରେ ସାଙ୍ଗେ ସାଙ୍ଗେ ପଇସା ପଡ଼ିଯିବା। ତାପରେ ଆପଣମାନେ ବ୍ୟାକ୍ କରିବେ ବୋଲେ ଆପଣମାନଙ୍କୁ ଗୋଟେ ଏନ୍ତା ଇଣ୍ଟରଫେସ୍ ଦେଖବାର୍କେ ମିଳିବା। ସାଙ୍ଗମାନେ ଇନେ ଆପଣମାନଙ୍କୁ 14 ଦିନ ଭିତରେ 2300 ଟଙ୍କା ପେମେଣ୍ଟ କରବାର୍କେ ପଡ଼୍ବା। ତାହେଲେ ଆପଣମାନେ ଯଦି ଲୋନ୍ ଆଣିଛନ୍, ତାହେଲେ କେନ୍ତାକରି ଫେନି ଆପଣମାନେ ନିଜ ଲୋନ୍ଟା ଶୁଝିବେ ସେ ବାବଦରେ, ଆର୍ ଆପଣମାନେ ଯଦି ଲୋନ୍ ନାଇଁ ଶୁଝିଲେ କାଣା ପ୍ରୋବ୍ଲେମ୍ ହେବା ସେ ବାବଦରେ ମୁଇଁ ନେକ୍ସଟ ଭିଡ଼ିଓରେ କହିମି। ତ ସାଙ୍ଗମାନେ ଏଇ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ ମୁଇଁ ବହୁତ ପରିଶ୍ରମ କରିଛେଁ ଆର୍ ମୋତେ 300 ଟଙ୍କା ଏକ୍ସଟ୍ରା ବି ଦେବାର୍କେ ପଡ଼୍ବା। ତ ଆପଣମାନଙ୍କୁ ମୁଇଁ ଦେଖାବାର୍ ଲାଗି ଏକା ଏଇ ଭିଡ଼ିଓ ବନେଇଛେଁ। ତ ସେଥିର୍ ଲାଗି ଆପଣମାନେ ମୋର ଭିଡ଼ିଓକେ ଲାଇକ୍ଟେ ପ୍ଲିଜ୍ କରୁନ୍ ଆର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥାଉନ୍। ତ ଏତାର ବାବଦରେ ଆର୍ ବି ଭିଡ଼ିଓ ଦେଖିପାରିବେ।